ହେ ଗାଇସ୍, ଜୟ ଜଗନ୍ନାଥ, ହାପି ଦୀପାବଳି। ଆଜି ଦୀପାବଳି ଭଳିଆ ଦିନରେ ମୁଁ କାନ୍ଦୁଛି, କାହିଁକି ନା ମୁଁ ପିଆଜ କାଟୁଛି। ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆମ ଘରକୁ ଆଜି ଢେର ସାରା ଗେଷ୍ଟ ଆସିବେ। ସେଇଥିପାଇଁ ମୋତେ ସକାଳୁ ଉଠିକି ରୋଷେଇ କରିବାକୁ ପଡ଼ିବ। ତ ମୋର ଚାଲିଛି ସକାଳୁ ପିଆଜ କାଟା। କାନ୍ଦି କାନ୍ଦି ଆଖିରେ ବେଦମ ହେଇଗଲାଣି। କିଏ ତାଙ୍କର ଖୁସିରେ ଦୀପାବଳି ମନାଉଥିବେ, ମୋର ଦୁଃଖର ଦୀପାବଳି। ଦେନ୍ କଟାକଟି ସରିଲା ପରେ ମୁଁ ମୋର ରୋଷେଇ ଆରମ୍ଭ କରିଦେଇଥିଲି। 15 ଜଣଙ୍କ ପାଇଁ, ବେଶୀ ନୁହଁ, 15 ଜଣଙ୍କ ପାଇଁ ମାତ୍ର ଖାଇବା ବନେଇବାର ଥିଲା। ଏପଟେ ଭାଇନା ଆସିକି ଆମର କ୍ୟାମେରା ସହିତ ଗାଡ଼ି ସମସ୍ତେ ପୂଜା କରିଦେଉଥିଲେ। ତାପରେ ପୂଜା ସରିଲା ପରେ ଅବଭିୟସଲି ଆମର ଗେଷ୍ଟ ମାନେ ବି ଆସିଯାଇଥିଲେ। ଆଣ୍ଡ ଗେଷ୍ଟ ଖାଇକି ଗଲା ପରେ ଟିକେ ରେଷ୍ଟ ନେଲା ପରେ, ୱାଓ, ସନ୍ଧ୍ୟା ତ ଦିୱାଲି, ଦିୱାଲି ହିଁ ଦିୱାଲି। ଆଉ ବାଣର ମଜା କେମିତି ନେବୁ ନିଜେ। ତାପରେ ଢେର ସାରା ବାଣ ଫୁଟେଇ ସାରିଲା ପରେ ମୋ ଝିଅ ଆଉ ମୁଁ ବାସ୍ ଖାଲି ଠିଆ ହେଇକି ଦେଖୁଥିଲୁ, କାହିଁକି ନା ମୋ ଝିଅ ଏବେ ଛୋଟ ଅଛି ଆଉ ମୋତେ ବି ଏତେ ବଡ଼ ବଡ଼ ସବୁ। ଏବେ ଦିୱାଲି ସେଲିବ୍ରେସନ୍ ସରିଲା। ଆଶା କରୁଛି ଆପଣଙ୍କ ଦିୱାଲି ବି ସେମିତି ହାପି ଆଉ ସେଫ୍ରେ ଯାଇଥିବ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye.